ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ସବୁଠାରୁ ବଡ଼ କନ୍ସର୍ନ ହେଉଛି ଭାରତ ସରକାର ଯେତେବେଳେ ଲକ୍ଡାଉନ୍ ଘୋଷଣା କଲା, ତା ପୂର୍ବରୁ ବହୁତ ପ୍ରକାର ଇନିସିଏସନ୍ ନେବା ଷ୍ଟାର୍ଟ କରୁଥିଲା। ଦିଲ୍ଲୀରେ ଯେଉଁ ମସ୍କ ଅଛି, ଆମେ କହିପାରିବା ନିଜାମୁଦ୍ଦିନ ସହରରେ, ତ ସେଇଠି ଆକ୍ଚୁଆଲି 3000ରୁ ଅଧିକ ଲୋକ, ଆମେ କହିବା ରିଲିଜିୟସ୍ ପର୍ପୋଜ୍ରେ, ତ ଯେଉଁ ମୁସଲିମ ରିଲିଜିୟସ୍, ସେମାନଙ୍କର ଧର୍ମ ପ୍ରଚାର ପାଇଁ ସେ ଜାଗାରେ ଏକାଠି ହୋଇଥିଲେ। ଅରବିନ୍ଦ କେଜରିୱାଲଙ୍କ କହିବା ଅନୁସାରେ 3000ରୁ 2000 ଲୋକ ଅଲରେଡ଼ି ସେଠୁ ଛାଡ଼ି ଦେଇଥିଲେ, ବାକି ଯେଉଁ 1000 ଲୋକ ବହୁତ କମ୍ ଜାଗାରେ ସେ ଜାଗାରେ ଥିଲେ। ତ ବଡ଼ କଥା ହେଉଛି ଯେତେବେଳେ ସେ ସମସ୍ତଙ୍କୁ ସେମାନେ 4 ଦିନ ପର୍ଯ୍ୟନ୍ତ ସେଠୁ ବାହାରୁ ନଥିଲେ, ଲାଷ୍ଟରେ ଜବରଦସ୍ତ ଯେତେବେଳେ ପୋଲିସ ଯାଇକି ସେମାନଙ୍କୁ ବାହାରକୁ ଆକ୍ଚୁଆଲି କାଢ଼ିଲା, ତ ସେମାନଙ୍କର 400 ଲୋକଙ୍କର ଅଲରେଡ଼ି ଟେଷ୍ଟ ଏପର୍ଯ୍ୟନ୍ତ ହେଇଛି, ଡାଟା ଯାହା କହୁଛି। ତ 400ରୁ ଅଲରେଡ଼ି 75 ଜଣ ପାଖାପାଖି ସେମାନେ ପଜିଟିଭ ପାଇଛନ୍ତି ସେଥିରୁ। ସବୁଠୁ ବଡ଼ କଥା ହେଉଛି ଯଦି 75 ଜଣ 400ରୁ ପଜିଟିଭ ପାଉଛନ୍ତି, ତାହେଲେ 1000 ଜଣରୁ ପୁଣି କେତେ ବାହାରିବେ? ପୁଣି ବାକି ଯେଉଁ 3000 ଥିଲେ, ତ ସେଥିରୁ କେତେ ଜଣ ବାହାରିବେ? ସବୁଠୁ ବଡ଼ କଥା ହେଉଛି ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ ଯିଏକି ଅମିତ ଶାହା କହିଛନ୍ତି, ବାକି ସେଇଥିରେ ଯେଉଁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପର୍ସନ୍ ଥିଲେ, ତ ସମସ୍ତଙ୍କୁ ଅଲରେଡ଼ି ଯାଞ୍ଚରେ ନିଆହେଇଛି। ସେମାନେ ଆକ୍ଚୁଆଲି ବହୁତ ଷ୍ଟେଟ୍କୁ ବି ଯାଇଛନ୍ତି, ସେମାନେ ଯେଉଁଠୁ ବୁଲୁଛନ୍ତି, ଯେଉଁଠି ରହିଛନ୍ତି, ଆମେ ସେଠି ତାଙ୍କୁ ଟ୍ରାକ୍ କରାହେଉଛି। ତ ଡେଫିନେଟ୍ଲି ତାଙ୍କ ଡାଟା ସବୁ ଆମେ ବାହାର କରିନେବୁ, ଆଉ ସିଏ ବି କାହା ସହିତ ସଂସ୍ପର୍ଶରେ ଆସିଛନ୍ତି ସେ ଲୋକଙ୍କ ସହିତ ବି ଟ୍ରେସ୍ କରାହେଉଛି। ସେକେଣ୍ଡ କଥା ହେଉଛି ଓଡ଼ିଶା କଥା ଯଦି ଧରାହେବ, ଓଡ଼ିଶାରେ ବି ସେଦିନ ଆକ୍ଚୁଆଲି 15 ଜଣ ଲୋକ ଯାଇଥିଲେ ସେଠି ଆଟେଣ୍ଡ କରିବା ପାଇଁ, ସେମାନେ ବି ଏବେ ଓଡ଼ିଶାରେ ବିଭିନ୍ନ ବିଭିନ୍ନ ଜାଗାରେ ରହୁଛନ୍ତି। ବଟ୍ ହୋମ୍ ମିନିଷ୍ଟ୍ରି ତରଫରୁ ଅଲରେଡ଼ି ଡାଟା ଆସିଗଲାଣି ଓଡ଼ିଶା ସରକାରକୁ। ଓଡ଼ିଶା ସରକାର ପ୍ଲାନ୍ କରୁଛି ଯେଉଁ 15 ଜଣ ଅଛନ୍ତି, ସେ କେଉଁ କେଉଁ ଏରିଆରେ ଅଛନ୍ତି, କେମିତି ଅଛନ୍ତି, ସେ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି, କିମ୍ବା ଦିଲ୍ଲୀରୁ ଆସିଲା ବେଳେ ସେ ଯେଉଁ ଓଡ଼ିଶାକୁ କେମିତି ଭାବରେ ଆସିଥିଲେ, ଫ୍ଲାଇଟ୍ରେ ଆସିଥିଲେ କି ଟ୍ରେନ୍ରେ ଆସିଥିଲେ, ଭୁବନେଶ୍ୱର କେଉଁ ଜାଗାରେ ଅଛନ୍ତି, ତ ସେସବୁ ଜିନିଷକୁ ଆକ୍ଚୁଆଲି ଏମାନେ ଟ୍ରେସ୍ କରୁଛନ୍ତି। ମୋଷ୍ଟ ପ୍ରୋବାବ୍ଲି ବହୁତ ଜଲ୍ଦି ସେମାନଙ୍କୁ ବି ଧରାଯିବ, ଆଉ ଯଦି ୱାନ୍ସ ତାଙ୍କୁ ଅଲରେଡ଼ି ସରକାର ଡିକ୍ଲାର କରିଛି, ତମେ ଯିଏ ବି ଯାଇଥିଲେ ସେଠିକି ଦିଲ୍ଲୀକୁ, ସେ ଜିନିଷ ତମେ ନିଜେ ଆସିକି ତମର ଟେଷ୍ଟ କରିନିଅ, ଅଦରୱାଇଜ୍ ସରକାର ଧରିଲେ ପୁଣି ଅଲଗା ପ୍ରକାର ଲିଗାଲି କାନୁନ୍ ନିଆଯାଇପାରେ। ତେଣୁ ଚେଷ୍ଟା କରାହେଉଛି ଏସବୁ ଜିନିଷକୁ ଜଲ୍ଦି ସେ ଜଲ୍ଦି କେମିତି ନିପଟାଯିବ। ଭାବୁଛି ଭିଡ଼ିଓ ଠିକ୍ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରଖୁଛି, ନମସ୍କାର।